follow me, yeah. সেটা বড় उठे সুন্দর হাতে ধান ये 2-3 टा है
କଲରା ଛିଟେଇଛି ଏ ଯୋଡ଼େ କଲରା ହେଇଛି ଛୋଟ ଏ ପୋଟଳ ପାଚି ଯାଇଛି ଏଠି ଫଳିକି ପାଚି ଯାଇଛି। ହଁ ବା ସେ ଛିଟେଇ ହେଇଯାଇଛି। ଏଠି କଲରା ଫଳିଛି। ଏଇଟା ଗୋଟେ କୋଶଳା ପର୍ବତୀୟ ଶାଗ ପର୍ବତୀୟା। ସାରଦିରେ ପୁଣି ମୋଟା ମୋଟା ହବ ତା ମୂଳକୁ ତା ମୂଳ ସଫା କରିଦେଇକିରି ସାରଦିରେ ମୋଟା ହବ ସଫା ହେଇଯାଉଛି। ଗୋବର ତ ଗୋବର ଟିକେ ଏଡ଼ୁଥିଲା ଛୁଇଁଛି ଉପରେ ଡାଳଟା ହାଣିଥାନ୍ତି ଯାହା ମୁଁ ନାଇଁ ହାଣନି ଦୁଇ ଚାରିଟା ଛୁଇଁ ହେଇଯିବ ଖାଇଦେବା। ଏଇ ଯେଉଁ କଢ଼ ଫୁଟିକି ଦେଇଛି ଗୋଟେ ଛୁଇଁ ବଡ଼ ବଡ଼ ହବ ଗୋଟେ ଗୋଟେ 10 10ଟା 8 10ଟା Monday, Tuesday, Wednesday, Thursday.